ସମଗ୍ର ଶିକ୍ଷା କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଟିଚର ପୋଷ୍ଟ, ଆକାଉଣ୍ଟାଣ୍ଟ, ୱାର୍ଡେନ୍ ଏବଂ କୁକ୍ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନ୍ଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଯାହାକି ପୋଷ୍ଟ ରହିଛି ପାର୍ଟ ଟାଇମ୍ ଟିଚର, ଆକାଉଣ୍ଟାଣ୍ଟ, ୱାର୍ଡେନ୍ ଏବଂ କୋକ୍ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ଭ୍ୟାକେନ୍ସି ରହିଛି 46 ଭ୍ୟାକେନ୍ସି, ମୋଟ ଉପରେ 46 ଭ୍ୟାକେନ୍ସି ରହିଛି। ଏବଂ ଭ୍ୟାକେନ୍ସି ଡିଟେଲ୍ସ କ'ଣ କ'ଣ ରହିଛି, ଗୋଟିଏ PRTA କହିଲେ ପାର୍ଟ ଟାଇମ୍ ଟିଚର, ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପାଇଁ ରହିଛି 9 ଭ୍ୟାକେନ୍ସି, ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ରହିଛି 8 ଭ୍ୟାକେନ୍ସି, ପାର୍ଟ ଟାଇମ୍ ଟିଚର ସାଂସ୍କୃତ ପାଇଁ ରହିଛି 8 ଭ୍ୟାକେନ୍ସି, ଆକାଉଣ୍ଟାଣ୍ଟ ପାଇଁ ରହିଛି 10 ଭ୍ୟାକେନ୍ସି, ୱାର୍ଡେନ୍ ପାଇଁ ରହିଛି 4 ଭ୍ୟାକେନ୍ସି, ହେଡ୍ କୁକ୍ ପାଇଁ ରହିଛି 5 ଭ୍ୟାକେନ୍ସି, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 2 ଭ୍ୟାକେନ୍ସି, ମୋଟ ଉପରେ 46 ଭ୍ୟାକେନ୍ସି ରହିଛି ଏଥିରେ। ନେକ୍ସଟ ରହିଛି, ଏଥିରେ କେଉଁମାନେ ଆବେଦନ କରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଏବଂ ଜବ୍ ଲୋକେସନ୍ ରହିବ, ଆପଣଙ୍କୁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ ଯଦି ଆପଣ ଜବ୍ ପାଉଛନ୍ତି। ନେକ୍ସଟ ରହିବ, ଆପ୍ଲାଏ ମୋଡ୍ ରହିବ ଅଫ୍ଲାଇନ୍। ଅଫ୍ଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସ୍ରେ ଆବେଦନ କରିବେ, କେବଳ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, କୌଣସି ସ୍ପିଡ୍ ପୋଷ୍ଟ କରିବେ ନାହିଁ, କେବଳ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏହାର ଶେଷ ତାରିଖ ପୂର୍ବରୁ 5 ଦିନ ଖଣ୍ଡେ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଶେଷ ତାରିଖ ରହିବ 24/8/2019, ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ଼୍ରେସ୍ରେ ପହଞ୍ଚିବା ଦରକାର। ଆଡ଼୍ରେସ୍ ରହୁଛି କ'ଣ, ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା କେନ୍ଦୁଝର, ଏଇ ଆଡ଼୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହୁଛି ଆପ୍ଲିକେସନ୍ ଫି, ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ୱେବସାଇଟ୍ ରହିବ www.kenduzhar.nic.inକୁ ଯାଇକି ଆପଣ ଡିଟେଲ୍ସ ଇନ୍ଫର୍ମେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ରହୁଛି PRT, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପାଇଁ ଯେଉଁ ରହିଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି, BSc ୱିଥ୍ BEd, ଅର୍ଥାତ୍ ଆପଣ ଗ୍ରାଜୁଏସନ୍ BSc କରିଥିବେ ସାଇନ୍ସରେ, ତା ସହିତ BEd କରିଥିବେ ଯଦି ଆପ୍ଲାଏ କରିପାରିବେ, କିମ୍ବା BSc ଅନ୍ଟ୍ରେନ୍ ପିଲା, ଯଦି ଆପଣ BEd କରିନାହାନ୍ତି, ସିମ୍ପଲ୍ BSc ଗ୍ରାଜୁଏସନ୍ କରିଛନ୍ତି, ତ ବି ଆପଣ ଇଲିଜିବୁଲ ଆପ୍ଲାଏ କରିପାରିବେ, କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ରେ ଫାଷ୍ଟ ପ୍ରିଫରେନ୍ସ BEd ପିଲା, ଦେନ୍ ଅନ୍ଟ୍ରେନ୍ ପିଲାଙ୍କୁ ଦେବେ। ବୟସୀମା ରହିବ 18-35 ବର୍ଷ ଆପଣଙ୍କର ବୟସୀମା ରହୁଛି। ସାଲାରୀ ପାଇବେ 5,000 ଟଙ୍କା ପର୍ ମନ୍ଥର ସାଲାରୀ ଆପଣଙ୍କର ପାଇବେ। ନେକ୍ସଟ ରହୁଛି PRT ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ରହୁଛି। କ୍ୱାଲିଫିକେସନ୍ କ'ଣ, BA ୱିଥ୍ BEd, ଅର୍ଥାତ୍ ଆପଣ ବ୍ୟାଚଲର୍ ଇନ୍ ଆର୍ଟ୍ସ କରିଥିବେ, ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସରେ, ଏବଂ ତା ସହିତ BEd କରିଥିବେ। ଯଦି ବି ଆପଣ BEd ନାହିଁ, ଅର୍ଥାତ୍ ଆପଣ BEd କରିନାହାନ୍ତି, ତ BA ଇଂଲିଶ ଅନର୍ସ ଯେଉଁମାନେ ରଖିଛନ୍ତି ଅନ୍ଟ୍ରେନ୍ ପିଲା, ସେମାନେ ବି ଇଲିଜିବୁଲ ଆପ୍ଲାଏ କରିପାରିବେ। ବୟସୀମା ରହିବ 18-35 ବର୍ଷ, ସାଲାରୀ ରହିବ ଆପଣଙ୍କର 5,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇବେ। ନେକ୍ସଟ ରହୁଛି PRT ପାର୍ଟ ଟାଇମ୍ ଟିଚର ସାଂସ୍କୃତ ପାଇଁ, କ୍ୱାଲିଫିକେସନ୍ ହେଉଛି BA ଇନ୍ ସାଂସ୍କୃତ, ଆପଣ ସାଂସ୍କୃତରେ BA କରିଥିବେ, ତା ସହିତ ଆପଣଙ୍କର ବୟସୀମା ରହୁଛି 18-35 ବର୍ଷ, ସାଲାରୀ ପାଇବେ 5,000 ଟଙ୍କା ପର୍ ମନ୍ଥର ସାଲାରୀ ରହିବ। ନେକ୍ସଟ ରହୁଛି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ, BCom ୱିଥ୍ ନଲେଜ୍ ଇନ୍ କମ୍ପ୍ୟୁଟର, ଅର୍ଥାତ୍ ଆପଣ BCom କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ନିହାତି ରହିଥିବା ଦରକାର, ବା କମ୍ପ୍ୟୁଟର ସାର୍ଟିଫିକେଟ୍ ବି ରହିଥିବା ଦରକାର। ବୟସୀମା ରହିବ 18-35 ବର୍ଷ, ଦରମା ପାଇବେ 7,100 ଟଙ୍କା ପର୍ ମନ୍ଥର ସାଲାରୀ ପାଇବେ। ନେକ୍ସଟ ରହୁଛି ୱାର୍ଡେନ୍ ପୋଷ୍ଟ, ୱାର୍ଡେନ୍ ପାଇଁ ରହୁଛି BA କିମ୍ବା BSc କରିଥିବେ, ତା ସହିତ BEd କରିଥିବେ। ଯଦି BEd ପିଲା ନ ମିଳନ୍ତି, ତ BA BSc ଅନ୍ଟ୍ରେନ୍ଡ ପିଲାଙ୍କୁ ଦିଆଯିବ, ଅର୍ଥାତ୍ ଆପଣ ଏଠି ସିମ୍ପଲ୍ ଗ୍ରାଜୁଏସନ୍ ପିଲା ବି ୱାର୍ଡେନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ ଯଦି BEd ନାହିଁ। ଏବଂ ବୟସୀମା କେତେ ହେଉଥିବ, 30-50 ବର୍ଷ ଭିତରେ ଆପଣଙ୍କର ବୟସୀମା ହେଉଥିବ, ସାଲାରୀ ପାଇବେ 11,500 ଟଙ୍କା ପର୍ ମନ୍ଥର ସାଲାରୀ ଆପଣ ପାଇପାରିବେ। ନେକ୍ସଟ ହେଉଛି ହେଡ୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍, ଏଥିପାଇଁ ଟ୍ରେଣ୍ଡ ଇନ୍ କୋକେରୀ, ଅର୍ଥାତ୍ ଆପଣ ଭଲ ଭାବରେ ରୋଷେଇ କରିପାରୁଥିବେ, ତା'ର ଏକ୍ସପିରିଏନ୍ସ କିଛି ରହିଥିବା ଦରକାର, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଖାଇପାରିବେ। ଏବଂ ବୟସୀମା ରହିବ 18-35 ବର୍ଷ ରହିବ, ସାଲାରୀ ପାଇବେ ହେଡ୍ କୁକ୍ ମାନେ 4,400, ଆସିଷ୍ଟାଣ୍ଟ କୁକ୍ ରହୁଛି 4,300 ଟଙ୍କା ପର୍ ମନ୍ଥର ସାଲାରୀ ରହୁଛି। ଏଥିପାଇଁ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଦେବେ, ଡକୁମେଣ୍ଟସ୍ ଭିତରେ ଆପଣ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଜେରସ୍ ଦେବେ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଜେରସ୍ ଦେବେ ସେଲ୍ଫ ଆଟେଷ୍ଟେଡ଼ କରିବେ, ଜେନେରାଲ୍ କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନାହିଁ, ରେସିଡ଼େଣ୍ଟ ସାର୍ଟିଫିକେଟ୍ ଦେବେ, ଜେରସ୍ ଦେବେ ସେଲ୍ଫ ଆଟେଷ୍ଟେଡ଼ କରିବେ, 2 recent ପାସ୍ପୋର୍ଟ ସାଇଜ୍ ଫଟୋ 2 ଦେବେ, ଉପରେ ସିଗ୍ନେଚର୍ କରିବେ, ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ, ଆଉ ଗୋଟିଏ ଆଟାଚ୍ କରିଦେବେ, ଷ୍ଟାପ୍ଲିଂ କରିଦେବେ ଫର୍ମ ଉପରେ। ନେକ୍ସଟ ରହୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ରେ ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତା'ର ଜେରସ୍ ଦେବେ, ତାକୁ ବି ସିଗ୍ନେଚର୍ କରିବେ, ସେଲ୍ଫ ସିଗ୍ନେଚର୍, ଆଧାର କାର୍ଡ଼ର ଜେରସ୍ ଦେବେ, ଉପରେ ସିଗ୍ନେଚର୍ କରିନେବେ,
टू सेल्फ आड्रेस एनभेलप दुटा एनभेलप देवे जो थे निजर ना सहित आड्रेस थी एवं से पोस्टेज स्टाम्प पांच पांच टंकार लगे अर्थात दुटार दस टंकार मोट उपर लगे। नेक्स्ट रोचे कंप्यूटर सर्टिफिकेट देवाक पड़ो क्यों केवल आकाउंटेंट पोस्ट पर जो मैंने आकाउंटेंट पोस्ट पर आप्लाय करेंगे कंप्यूटर सर्टिफिकेट रोचे अदर पोस्ट पर कंप्यूटर सर्टिफिकेट दरकार ना। ये डिटेल्स इनफर्मेशन डिस्क्रिप्शन में आम आम वेबसाइट लिंक देचु लिंक क्लिक करके आप वेबसाइट भिजिट करूँ से डिटेल्स इनफर्मेशन पाइबा सहित आप एडवर्टाइजमेंट डाउनलोड लिंक पाइबे से आपंकर एप्लीकेशन फॉर्म पाइपारे और एडवर्टाइजमेंट डिटेल्स पाइपारे और ऑफिशियल वेबसाइट लिंक पाइपारे तो डिस्क्रिप्शन में आम वेबसाइट लिंक अच्छी आप विजिट करूँ डिटेल्स इनफर्मेशन पाइपारे ये भिडियो बस इतनी इनफर्मेशन जब भिडियो भल लगता है निश्चित भाव गोटे लाइक करेंगे निजर सांग भिडियो को शेयर करेंगे भूल आज इतनी पुणी किसी लाटेस्ट जॉब इनफर्मेशन नहीं आपको आसपी से पर्यटन विदाय नौ नमस्कार।